ଆଜ୍ଞା 2022ରେ ଯଦି ଆପଣଙ୍କୁ ଡିବିରି ଉପରେ ଭରସା କରି ବଞ୍ଚିବାକୁ ପଡ଼ିବ ତାହେଲେ ଆପଣ କେମିତି ବଞ୍ଚିବେ? ସେଇଟା ପୁଣି କେଉଁ ଉପାନ୍ତ ଏରିଆ ନୁହେଁ, ଯାଜପୁର ଜିଲ୍ଲା ଭଳିଆ ଅଞ୍ଚଳ। ଆଜ୍ଞା ଯଦି ଆମର 5 ମିନିଟ୍ କେଉଁଠି ଲାଇନ୍ଟା ପଳାଉଛି, ପୁରା ବାଇଆ ହେଇଯିବାର କିସ କରିବୁ, ଦୂରଭାଷଟା ମରିକି ପଡ଼ିଯିବ, ଫୋନ୍ଟା ଆସିବନି, ଏମିତି ଏମିତି କେଞ୍ଚି ପାରିବୁନି, ବାଇଆ ହେଇଯାଉଛୁ। ଭାବନ୍ତୁ 2022ରେ ବି ଆଜି ଯାଏଁ ସେମାନେ ଅନ୍ଧାରରେ ଅଛନ୍ତି। ଆଜ୍ଞା ନାଇନ୍ ନାଇନ୍ ଅଛି ଅଛି ନା, ଦେଖୁନାହାନ୍ତି, ତାର ଅଛି, ମିଟର ବୋଇଛି, ସବୁ ଅଛି, ବଲ୍ବ ବି ଲାଗିଛି, କିନ୍ତୁ ଜଳୁନି। କ'ଣ ପାଇଁ ଜାଣିଛନ୍ତି? ଏମାନେ ଆଜି ପର୍ଯ୍ୟନ୍ତ ଗୁହାରି କରି କରି ଚାଲିଛନ୍ତି, ଆଜ୍ଞା ଆମକୁ ଗୋଟେ କନେକ୍ସନ୍ ଦିଅନ୍ତୁ, ଆମର ଗୋଟେ ପୋଲ୍ ଖୁଣ୍ଟଟେ ପକାନ୍ତୁ। ଶୁଣିବେ, ଶୁଣନ୍ତୁ କ'ଣ କହୁଛନ୍ତି। କରେଣ୍ଟ ସମସ୍ୟା 5 ବର୍ଷ ହେଇଗଲା, ବିପିଏଲ୍ ଲାଇନ୍ ଝୁଲୁଛି, ସମସ୍ତଙ୍କ ତାର ବି ଖୁଣ୍ଟ ଖୁଣ୍ଟରୁ ଆସିକି ବିପିଏଲ୍ ଲାଇନ୍ ସେମିତି ତାଙ୍କ ଘର ସବୁ ଝୁଲା ହେଇଛି, କୌଣସି କରେଣ୍ଟ ବି ଏଠି ନାହିଁ, ସେ ଶୁଣୁନାହାନ୍ତି। ପ୍ରଶାସନକୁ ଇଲେକ୍ଟ୍ରି ଯାଇକି ମଧ୍ୟ କହିଲେ ସେମାନେ ବି କେହି ଇଏ କରୁନାହାନ୍ତି, ଲୋକମାନେ ବହୁତ ଅସୁବିଧା ହେଉଛନ୍ତି, ତାର ବନ୍ଧ ଉପରେ ବି ତାର ଝୁଲୁଛି, ସେଠି ବହୁତ ସମସ୍ୟା ହେଉଛି, ଲୋକଙ୍କ ହାତ ମୁଣ୍ଡ ବି ବାଜି କେତେବେଳେ କିଏ ମରିବେ ତା ବି ସେ ଅନୁନାହାନ୍ତି। ଆଜ୍ଞା ଇଏ ହେଉଛି ଯାଜପୁର ଜିଲ୍ଲା ବଡ଼ଚଣାର ଦେକୁଡ଼ି ଗାଁ। ଆଜ୍ଞା ଏ ଗାଁର ଲୋକମାନେ ଆଜି ପର୍ଯ୍ୟନ୍ତ ଆଜ୍ଞା ଡିବିରି ଆଲୁଅ ଉପରେ ଭରସା କରନ୍ତି, ଆଉ ସେମାନେ କି ଅବସ୍ଥାରେ ଅଛନ୍ତି ସେଇଟା ତ ଆପଣ ଫିଲ୍ ବି କରିପାରୁଥିବେ। ହେଇଡ଼ି ମାଉସୀ ଜଣେ କ'ଣ କହିଲେଣି ଶୁଣନ୍ତୁ। ଯେ 3 ବର୍ଷ ଖଣ୍ଡେ ହେଲାଣି ଦେଇଥିଲେ ତାର, ଆଉ ଏପର୍ଯ୍ୟନ୍ତ ନାଇନ୍ ଦେଇନାହାନ୍ତି, ନା ନାଇନ୍ ଆସିନି, ଆଉ କ'ଣ କରିବୁ ଆମେ ଡିବି ଆଲୁଅରେ ରହିଛୁ, କାହାରି ନାଇନ୍ ଦିଆ ହେଇନି, କିନ୍ତୁ ତାର ଦିଆହେଇଛି ସତ, ନାଇନ୍ ଏପର୍ଯ୍ୟନ୍ତ ନାହିଁ, ଖୁଣ୍ଟ ଖୁଣ୍ଟ ସରକାରକୁ ଆମେ ଜଣେଇବୁ ଯେ ଆମର ଖୁଣ୍ଟ ନାହିଁ, ଏଠି ଖୁଣ୍ଟ ଦେବେ, ତାର ଟାଣିବେ, ଭିପିଏନ୍ ନାଇନ୍ ଦେବେ, ଏପର୍ଯ୍ୟନ୍ତ ଆମେ ପାଉନୁ, ଆମେ ହରିଜନ ଲୋକ। ଆଲୋ ଆଲୋ କଥା ଯାଇ ଏଠି ଆଉ। ଆଜ୍ଞା ସରକାର ପରା ଦଳିତ ଲୋକମାନଙ୍କ ପାଇଁ କେତେ କେତେ ବ୍ୟବସ୍ଥା କରୁଛନ୍ତି, ସ୍ପେଶାଲ କୋଟା ବନେଇଛନ୍ତି, ଏଠି କୁଆଡ଼େ ଗଲା କି କୋଟାଟା, କୋଠାରେ ରହିଗଲା, ଆପଣଙ୍କ କୋଠାରେ ରହିଗଲା ବୋଧେ। ଆଜ୍ଞା ଏମାନେ ଦଳିତ ଜାତିର ହେଲେ ବି ମଣିଷ ଆଜ୍ଞା, ଆଉ 2022ରେ ଏମାନେ ସହରର ପାଖାପାଖି ଅଞ୍ଚଳରେ ରହୁଛନ୍ତି, ସେମାନଙ୍କ ପିଲାମାନେ ବି ପାଠ ପଢ଼ୁଥିବେ, ସେମାନଙ୍କ ଘରରେ ବି କିଏ ରୋଗିଣା ଥିବେ, ସେମାନଙ୍କ ଭିତରେ ବି କିଏ ବିନା ଲାଇନ୍ରେ ବଞ୍ଚି ନ ପାରୁଥିବା କୌଣସି ବି କାରଣ ଥିବ ସେମାନଙ୍କ ପାଖରେ। ହେଇଡ଼ି ଭାଇନା କ'ଣ କହିଲେଣି ଶୁଣନ୍ତୁ। ବିପିଏଲ୍ ତାର 3 ବର୍ଷ ହେଲା ଆସିଲାଣି, ମୋର ତାର ଦିଆହେଇଛି, ମୋର କରେଣ୍ଟର କିଛି କନେକ୍ସନ୍ ନାହିଁ, ତ ସେଥିପାଇଁ ଯେଉଁ ଆମର ଯେଉଁ ବାହାର ଯେଉଁ ଲାଇନ୍ ତାର ଯେଉଁ କନେକ୍ସନ୍ ଯାଇଛି ସେଥିପାଇଁ କିଛି ଖୁଣ୍ଟ ନାହିଁ, ତାର ଓଳି ପଡ଼ିଛି, କେତେବେଳେ ଗାଈ ଗୋରୁ ଛେଳି କେତେବେଳେ ମରିବେ ତାର ପତା ନାହିଁ, ଲୋକ ବି ମଝିରେ ବି 2-3 ବର୍ଷ ତଳେ ଗୋଟେ କରେଣ୍ଟ ଲାଗିଯାଇଥିଲା, ସେ ବି ବଞ୍ଚି ମରିବରୁ ବଞ୍ଚି ଯାଇଛି। ଏଥିପାଇଁ ସରକାରଙ୍କୁ ଅନୁରୋଧ କରିବି ଜଲ୍ଦି କେମିତି ବିପିଏଲ୍ କନେକ୍ସନ୍ ଦିଅନ୍ତୁ, ଆମ ଗରିବମାନେ କିଛି ମାନେ ଉତ୍ପୋତ ହେବେ। ଆଜ୍ଞା ଛେଳି ଗାଈ କୁକୁର କ'ଣ, ମଣିଷ କ'ଣ, ଏମାନଙ୍କ ଉପରେ କାହା ଉପରେ କାହାର ଆଜ୍ଞା ଦୟାମାୟା ନାହିଁ। ଏକ ତ ଲାଇନ୍ ଦଉନ ଦଉନ, ବନ୍ଧ ଉପରେ ଯେଉଁ ତାର ତକ ଝୁଲେଇକି ପକେଇଛ, ସେଠି ଯଦି ଗାଈ ଗୋରୁ ବି ମରିଯିବେ, ଯେଉଁ ଗରିବ ଲୋକର ଆଜିକାଲି ତ ବଡ଼ ନୋକିଆ ଘରେ କିଏ ଗାଈ ବାନ୍ଧୁନାହାନ୍ତି ନା, କିନ୍ତୁ ଗରିବ ଲୋକ ଯେଉଁ ନୋକଟି ଗାଈ ବାନ୍ଧିଛି ସେ ତ ଏଥିରୁ ଚଳୁଛି, ତା ଗାଈ ଯଦି ମରିଯିବନି ତା ଘରର ଗୋଟେ ନୋକ ମରିଯିବା ସାଙ୍ଗେ ସମାନ ହେଇଯିବ, ଆଉ ଯଦି କାହା ଘରର ନୋକ ମରିଯାଏ ସେଇଟା ଆପଣ ବୁଝିପାରିବେନି। ଏଠି ମିଟର ବସିଛି କିନ୍ତୁ ତାର ଟଣା ହୋଇଛି, କୌଣସି ଏଠି ଇଲେକ୍ଟ୍ରି ଯେଉଁମାନେ ଅଛନ୍ତି ସେମାନେ ବାଲିଚନ୍ଦ୍ରପୁର ଆମକୁ ବି କହିଛୁ, କିନ୍ତୁ ସେମାନେ ଆସିକି ବିପିଏଲ୍ ଟଣାଟଣି କେହି କରୁନାହାନ୍ତି, ତାର ବି କେହି ଟାଣୁନାହାନ୍ତି, 5 ବର୍ଷ ହେଲା ବହୁତ ଲୋକ ଅନ୍ଧକାର ରହିଛନ୍ତି, ଡିବି ଜଳେଇକି ବି ରହୁଛନ୍ତି, କିନ୍ତୁ କେହି ବୁଝୁନାହାନ୍ତି ଏ କଥାକୁ। ସରକାରଙ୍କୁ ଅନୁରୋଧ କରୁଛି ଯେତେ ଶୀଘ୍ର ଆସିକି ତୁରନ୍ତ ଯଦି ଇଲେକ୍ଟ୍ରି ଏ ବିପିଏଲ୍ ଲାଇନ୍ ଯଦି ତାଙ୍କୁ ଇଏ କରନ୍ତେ ସୁବିଧା, ତାହେଲେ ଆମେ ସେଇଟା ଚିରପ୍ରକୃତ ହୁଅନ୍ତୁ। ହେଇ ଭାଇ କହିଲେଣି ନିରୀହପଣରେ ଯେ ଆମେ ଚିର ଉପକୃତ ହେବୁ। ଆଜ୍ଞା ଚିର ଉପକୃତ ଆପଣ କ'ଣ ହେବେ ସେଇଟା ଆଜ୍ଞା ପୁରା ତାଙ୍କର ଦାୟିତ୍ୱ, ସେ ପୁରା ସେ ନାଇନ୍ ଦେବାକୁ ବାଧ୍ୟ, ଚିର ଉପକୃତ ଆପଣ କ'ଣ ହେବେ? ଆପଣ ସେମାନଙ୍କ ଉପରେ ଦୟା କରୁଛନ୍ତି ଆଜି ପର୍ଯ୍ୟନ୍ତ ଚୁପ୍ ଅଛନ୍ତି, ମୁଁ କିନ୍ତୁ ଦୟା କରିବିନି, ମୁଁ କିନ୍ତୁ ବିଡିଓଙ୍କୁ ପଚାରିବି। ଆଜ୍ଞା ସାର୍ ସେ ଗାଁରେ 2022ରେ ଆଜି ପର୍ଯ୍ୟନ୍ତ ନାଇନ୍ ନାହିଁ, ସେ ଲୋକମାନେ କେମିତି ଚଳୁଛନ୍ତି ଆପଣ ଜାଣିଛନ୍ତି? ଜାଣିପାରୁନାହାନ୍ତି ମାନେ ନାଇନ୍ ଗୋଟେ ଗାଁରେ ନାହିଁ 2022ରେ ଆପଣ ଜାଣିପାରୁନାହାନ୍ତି, କିଛି ଜାଣିପାରୁନଥିବେ ଆଉ ନା, ଆପଣ ଯାହାଙ୍କ କଥା ବୁଝିବା ପାଇଁ ଅଛନ୍ତି ଜାଣିବା ପାଇଁ ଅଛନ୍ତି ବୁଝୁଥିବେ ଆଉ ନାଇଁ କିଏ, ହଉ ସେମିତି ବୁଝୁଥାନ୍ତୁ। ଆଉ ଲୋକମାନେ ବି ବଡ଼ ଅଜବ, କାଇଁ ଭାଇ ଏମାନଙ୍କୁ ଭୋଟ୍ ଦଉଛ କିଏ? ହଁ ଯେତେବେଳେ ତମ ଗାଁକୁ ଆଉଛନ୍ତି ତାଙ୍କେ କହୁନ ଆଗ ଲାଇନ୍ ଖୁଣ୍ଟଟେ ପକାଅ, ନାଇଁ 100-200 ନେଇକି ତ ପକେଟରେ ବସି ପଡ଼ିବ, ଆଉ ଏଟା କାଇଁ କ'ଣ ପାଇଁ କହିବ?
2022 ଭିତରେ ପରା 100 ଥର ଇଲେକ୍ସନ୍ ହେଇସାରିଥିବ। ଯୋଉ 200 ଟଙ୍କା 500 ଟଙ୍କା ନେଇ ପକେଟ୍ରେ ପୁରଉଛ ସେଇଟା କହିଦେଇଥାନ୍ତୁ, ନାଇଁ ଭାଇ ଆମର କିଛି ନୋଡ଼ା ନାହିଁ, ଆମକୁ ଏଇଟା ନାଇନ୍ ଖୁଣ୍ଡଟେ ବତାଅ, ଆମ ପିଲା ପାଠ ପଢିବ କି ଆମେ ଭଲରେ ଟିକେ ଚଳିବୁ। ତମ ନିଜ ଗୋଡ଼ରେ ବି ତମେ ନିଜ କୁରଡ଼ି ମାରୁଛ, ଗୋଟେ କହିବି କାହାକୁ? ମୋ କଥା ଆଜ୍ଞା ଖରାପ ଲାଗୁଥିବ, ଏଇଟା ଆପଣ ବି ଜାଣିଛନ୍ତି ମୁଁ ଠିକ୍ କଥା କହୁଛି।